ଭାଇ ଶୁଣ, ମୁଁ ବର୍ତ୍ତମାନ ଦେଶଟା ଯୋଉ ଅବସ୍ଥାରେ ଗତି କରୁଛି, ଏଠି ଗୋଟେ ନିର୍ବାଚନ କଥା ଆମେ ଲଢୁଛେ, ଆପଣମାନେ ଆସୁଛନ୍ତି, କିଏ ପ୍ରାର୍ଥୀପତ୍ର ନାମାଙ୍କନ କରୁଛି, କିନ୍ତୁ ମୁଁ ଜଣେ ଯୁବକ ହିସାବରେ ମୁଁ ଯାହା ଅନୁଭବ କରୁଛି ଏବଂ ଦେଖୁଛି ଯାହା ଏ ନିର୍ବାଚନରେ, ମତେ ଖରାପ ଲାଗୁଛି ଯେ ଓଡ଼ିଶାରେ ଆମେ ନବୀନ ବାବୁଙ୍କୁ ବିଜୁ ବାବୁଙ୍କ ପୁଅ ହିସାବରେ ତାଙ୍କୁ ଭୋଟ ଦେଲେ, ଦଳ ତିଆରି କଲେ ଏବଂ ବିଜୁ ଜନତା ଦଳ 5 ଥର ଶାସନ କଲା, ଶେଷରେ ଗୋଟେ ତାମିଲ ବାଲାକୁ ଦାୟିତ୍ୱ ଦେଇକିରି ଆମକୁ ତଳେ ବସେଇକିରି ଏବଂ ଆମକୁ ଗୋଟେ ହତାଦର କରିକି, ନବୀନ ପଟ୍ଟନାୟକ ସରକାର ଥିଲା, ଆମେ ସବୁ ଷ୍ଟେଜରେ ବସିକି କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗରେ ବସିଥିଲୁ, ଇଏ ଗୋଟେ କି କ'ଣ ହେଇଗଲେ କି ଇଏ ଇଏ ଏକୁଟିଆ ଥିବେ, ଆମ ଏଇ ବିଜୁ ଜନତା ଦଳ ବାଲା ଯାଇକି ତାଙ୍କ ଟେବୁଲ ବୋହିବେ, କିଏ ଚୌକି ବୋହିବ, କିଏ ଟ୍ରାଫିକ କାମ କରିବ, ଏଇଟା କି ଅବସ୍ଥା କହିଲ? ତେଣୁକରି ରାଜନୀତି ମୁଁ ଲଢିବାକୁ ଚାହୁଁନି, ମୋର ଇଲେକ୍ସନର ଯେତେ ମନ ନାହିଁ ତାଠୁ ଅଧିକ ମନ ଯେ ଏ ଯୋଉ ଖୋର୍ଦ୍ଧା ମାଟି ସଦାବେଳେ ବହୁତ ସାରା ଭାରତ ବର୍ଷରେ ଇଂରେଜ ଆସିଲା, ଶାସନ କଲା, ଖୋର୍ଦ୍ଧାକୁ ଯେତେବେଳେ ଆସିଲା ସେଠି ଆରମ୍ଭ ହେଲା ଖୋର୍ଦ୍ଧାବାସୀଙ୍କର, ସେଇ ଶହୀଦ କୃତିବାସ ପାଟସାହିର ଦାୟା ସିଏ ତାକୁ ଇଏ କଲା, ଲଢେଇ କରିଥିଲା। ଆଜି ମୁଁ ମଧ୍ୟ ସେଇଭଳିଆ କହୁଛି ଯେ ଏ ମାଟିରୁ ପୁଣି ଥରେ ବିପ୍ଳବର ଆରମ୍ଭ ହେବାର ଆବଶ୍ୟକତା ଅଛି। ନିହାତି ଭାବରେ ପଦ୍ମଟା ଗୋଟେ ବର୍ତ୍ତମାନ ବିକଳ୍ପ, ଏଇ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ଯେମିତି ଏଇଟା ତ ଗୋଟେ ସରକାରୀ ବ୍ୟବସ୍ଥା, ତାର ପରିବର୍ତ୍ତନ ଆମେ ଚାହୁଁଛୁ, ତେଣୁକରି ମୁଁ ଚାହୁଁଛି ଯେ ଯୋଡ଼ି ପଦ୍ମଟା ହଉଛି ଏ ବ୍ୟବସ୍ଥାର ପରିବର୍ତ୍ତନ ଆସେ, ଯଦି ବିଜେପି ସରକାର ଆସେ ତାହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଆସିବ ଏବଂ ଓଡ଼ିଆ ଲୋକ ଏଠି ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ଅଫିସର୍ସ ମାନେ ସବୁ ଦାୟିତ୍ୱ ନେବେ ଏବଂ ଓଡ଼ିଆ ଲୋକମାନେ କାମଦାମ ପାଇବେ, ଓଡ଼ିଆ ଲୋକମାନେ ଯୁବକମାନେ କାମ ପାଇବେ ଏବଂ ଦାଦନ ଯିବେନି। ଇଏ ସବୁ ଟଙ୍କା ମାଫିଆ ସବୁ ଯାକ, ଖଣି ମାଫିଆ, ବାଲି ମାଫିଆ, ତାପରେ ଜମି ମାଫିଆ, ତାପରେ ପାଣି ମାଫିଆ, କୋଇଲା ମାଫିଆ, ସବୁ ମାଫିଆଙ୍କର ଦଳ ହେଲା ବିଜୁ ଜନତା ଦଳ। ତେଣୁକରି ଏଇ ଯୋଉ ବିଜୁ ଜନତା ଦଳ ଯୋଉଭଳିଆ ମାଫିଆଗିରି କରିକି ଯୋଉ କୋଟି କୋଟି ଟଙ୍କା ନେଇକିରି ଆଜି ନିର୍ବାଚନରେ ପଇସା ଖର୍ଚ୍ଚ କରିବୁ, ସରକାରୀ କଳକୁ ଲଗେଇବୁ, ଆମେ ସରକାରକୁ ଆସିବୁ, ଏଇ ଯୋଉ ଅବସ୍ଥା ହେଇଛି ସେଥିରେ ମୁଁ ଭାରି ମର୍ମାହତ ହେଇଛି।